ତତଲା କଢ଼େଇରେ ପୁରା ଓଡ଼ିଶା, ଆହୁରି ପାଞ୍ଚ ଦିନ ଗ୍ରୀଷ୍ମ ପ୍ରବାହ। ଆଜି ବି ରାଜଧାନୀ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। ଫେବୃଆରୀରୁ କଲବଲ କଲାଣି ଖରା, ମାର୍ଚ୍ଚ ମାସ ନ ହେଉଣୁ ଚାଳିଶ ଟପିଲାଣି ତାପମାତ୍ରା। ଆଜି ବି ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର, ଯେଉଁଠି ତାପମାତ୍ରା 40.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେପରି ଫୁଲବାଣୀରେ ତାପମାତ୍ରା ସବୁଠୁ କମ୍ ରହିଛି, ଏଠାରେ ତାପମାତ୍ରା 31 ଡିଗ୍ରୀ ସେଲସିୟସ ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଡହଡହ ଖରା, ସବୁଠୁ ଉତ୍ତପ୍ତ ସହର ଭାବେ ଗତ ତିନି ଦିନ ହେଲା ଦେଶରେ ରେକର୍ଡ କରିଥିବା ଭୁବନେଶ୍ୱର ଆଜି ବି ନିଜ ରେକର୍ଡ ବଜାୟ ରଖିଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ବି ମୁଣ୍ଡ ଫଟା ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟର 4ଟି ସହରର ତାପମାତ୍ରା 38 ଡିଗ୍ରୀ ରହିଥିବା ବେଳେ 9ଟି ସହରରେ ପାରଦ 37 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ସିଟି ମେ ଆଜ ଆମର ଟେମ୍ପରେଚର 39-40 କା ବିଚ ମେ ରହନେ କା ଚାନ୍ସେସ ହେ, କାଲ ଭି ଆମର ଇସ ତରହ ସେ ରହନେ କା ଚାନ୍ସେସ ହେ, ଫିର ଦୋ ତିନ ଦିନ କା ବାଦ ଥୋଡ଼ା ସା ସ୍ଲାଇଟ କମ ହୋନେ କା ଚାନ୍ସେସ ହେ। ଲୋଗୋ କୋ ଜୋ ହେ ମେନଲି ଆମର 11-15 ମିନ୍ସ ସୁବେ 11 ବଜେ ସେ 3 ବଜେ ତକ, ଦୁପହର କା 3 ବଜେ ତକ ଆରାଉଣ୍ଡ ନୁନ୍ ଟାଇମ ମେ ପ୍ରିକସନରୀ ମେଜର ବାହାର ନିକାଲନେ ସେ ବାହାର ପ୍ରିକସନରୀ ମେଜର ଦେନା ଚାହିଏ। ଗତ 10 ବର୍ଷ ଭିତରେ 2016 ଫେବୃଆରୀ 20 ତାରିଖରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 40.9 ଡିଗ୍ରୀ ରେକର୍ଡ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।